नमस्कार आपण देखुछंती न्यूज 18 महानगर माडी आसुछे बात्या बंगोपसागर सृष्ट लघुचाप गभीर अवपात रे परिणत होई बात्या रे परिणत हेबा को जाउछि आउ केछि समय परे या गभीर अवपात नै पारे बात्या रो रूप समुद्र रे गत 6 घंटा धरि घंटा प्रति 4 किलोमीटर बेग रे आगोउछि बात्या उत्तर एवं उत्तर पश्चिम दिग आडको एबे पारादीप ठारु 540 एवं बालेश्वर ठारु 650 किलोमीटर पश्चिमबंग दिघा ठारु 630 किलोमीटर दूर रे रहिछि बात्यारे परिणत हेबा परे एहा उत्तर एवं उत्तर पश्चिम दिगरे गति करिकी अधिक तीव्र हेबो 26 तारीख सुधा ओडिसा एवं पश्चिमबंग उपकूल अतिक्रम करी पारादीप सागर द्वीप मझिरे ल्यांडफॉल करि पारे ल्यांडफॉल बेले घंटा प्रति पवन रे वेग 155 रु 165 किलोमीटर रहिबो बेले बेले झटका पवन रे वेग 190 किलोमीटर छुइबो किंतु 24 तारीख संध्या रु 40 रु 50 किलोमीटर वेग रे पवन बहिबो 25 तारीख रु पवन रे वेग बढ़िबो उत्तर ओडिसा रे प्रबल वर्षा हेबो यश द्वारा भद्रक बालेश्वर जगतसिंहपुर केंद्रापड़ा रे अधिक प्रभावित हेबा आशंका रहिछि एथिपई उपकूल जिला रो 9 टी जिला पई वार्निंग मध्य जारी करा जायछि आईएमडी रो साइक्लोन विभाग रो मुख्य अछंती आरके जेनामणि आम सहित फोनलाइन रे अधिक आलोचना करबा पई सिजुक जेनामणि आपन को स्वागत करू छी सिजुक जेनामणि वर्तमान जदि बात्यार अवस्थिति कथा कहिबा यश कथा कहिबा वर्तमान गभीर अवपात बात्यार रूप नेबार संभावना रहिछ आ किछि समय मध्ये रे कोन वर्तमान सूचना छी हा देखंतु जो हमर जो बात्याटी काले उत्तर पूर्व केंद्रीय बंगोपसागर रे घनीभूत है कि डीप डिप्रेशन है कि अधा राति रे 11:30 PM रे काली आ आज सखाळ जो लेटेस्ट जो 05:30 रे मॉर्निंग रे एबे एनालिसिस चली छि किंतु बाकी जो आपण कहले जे 540 आ 630 किलोमीटर जो हमर पारादीप आ बालेश्वर दक्षिण दक्षिण पूर्व दिग रे अछि काली राति रो पोजीशन आ सखाळ रो पोजीशन जो 05:30 8:30 सखाळ सुधा आसी दिबो तार जो क्लैरिटी किंतु बाकी जो आम कहीलु जे हूँ उत्तर ओडिशा जो तटीय क्षेत्र आपर पश्चिम बंग पारादीप आउ सागरदीप भितर जो लैंडफल कर 26 तारीख संध्या सुधा ये आम क्षेत्र किसी चेंज कर सहित आम जो उपकूलवर्ती जो जिला आम जगत सिंहपुर है केन्द्रापड़ा है मयूरभ बालेश्वर भद्रक ये सब डिस्ट्रिक्ट हेवी रेनफल आ स्ट्रंग विंड हम आज्ञा श्रीजुक्त जेनामणि जदि आम पारादीप कथा कहिबा बा जगत सिंहपुर केन्द्रापड़ा जिला कथा कहिबा 1999 महाबात्या बेले मध्ये बेसी क्षतिग्रस्त होइतला ई जगत सिंहपुर केन्द्रापड़ा जिला वर्तमान से बड़ी संभावना रहुछि कि ए देखंतु से समय रे से क्रॉस करतिला पारादीप पाकरे किंतु एबे आम जो देइछु पारादीप रो उत्तर रे देइछु एक्चुअली तार जो लैंडफॉल पारादीप पाखरे नै पारादीप रो उत्तर रे आ सागरदीप रो दक्षिण रे तनु डेफिनेटली केन्द्रापड़ा जगत सिंहपुर रो से जो महावात्या संगर तो कंपैरिजन नो तर एते इंपैक्ट तो आपने आउ तापरे मेनली पारादीप रो उत्तर अधिक इंपैक्ट होवार संभावना अछि जगत सिंहपुर आला ए सब डिस्ट्रिक्ट जगत सिंहपुर मयूरभंज बालेश्वर भद्रक ए जे रेड जोन ता अन्य पटे जदि बालेश्वर कथा कहबा जेतु वर्तमान 650 किलोमीटर दूर रे रहिछि बालेश्वर केते प्रभावित होइ पारे डेफिनेटली बालेश्वर तो आसुछि तार मेन इंपैक्ट रे सेटमेंट ओ ई एरिया रे आमर जो आरम मु जो कहली जे जगत सिंहपुर है बालेश्वर है भद्रक है मयूरभंज है ये सब तो अधिक अफेक्ट हम आज्ञा जहाँ कहते तेज जो प्रभाव कथा कहे आम श्रीजुक्त जेनामणि भद्रक बालेश्वर जगत सिंहपुर केन्द्रापड़ा ताको छाड़ी मध्य आम 9 जिला पाई वार्निंग जारी करा जाय छी से 9 जिला विषय कौन कह देखो बाकी जो आम कहल कटक है जाजपुर केउझर ये जो रहा ये जो डिस्ट्रिक्ट सब रहा एथरे भी से जो बात्यार जो आउटर बलय रोचे ता भितर एम आसपाई एथरे भी वर्षा सहित पवन जो 110 रु 120 गस्टिंग 230 भी हबार अच्छे तेणु जेहे बात्याटी अतिक्रम कर उत्तर ओडिशा तटीय इलाका आ पश्चिमबंग तटीय इलाका भितर तेणु ये सब आसूची तार दक्षिण पश्चिम दिगरे आसती गोटे कथा श्रीजुक्त जेनामणि जेहेतु आज पानीपाग विभाग तरफ किसी आलर्ट कर बर्षा हेबार कारण जहां सूचना आम पाखे अच्छी आसंता का बर्षा हो पारे पवन रेग बढ़ी पारे देखते जो थंडरस्टॉर्म एक्टिविटी जानी मानते आम समस्त जानी हूँ बात्यार जो तार जो साइज जो रेडियस बहुत बड़ा एक्चुअली सहित तार क्लाउड जो आउटर क्लाउड भी तेणु सीरीयस आउटफ्लो आम कहूँ तेणु विभिन्न प्रकार तार अच्छी डायनामिक्स
ତେଣୁ ବର୍ଷା ମେନଲି 25 ତାରିଖରୁ ହେଭି ରେନ୍ଫଲ୍ ହବ, କିନ୍ତୁ କେତେବେଳେ କ'ଣ କାଁ ଭାଁ ବର୍ଷାର ରୁଲ୍ଡ ଆଉଟ୍ ବି ନୁହେଁ। ଆଉ ତା ସହିତ ହଉଛି ପବନ ହଉଛି 24 ତାରିଖ ରାତିରୁ ଆରମ୍ଭ ହେଇଯିବ ଏଇ ଯୋଉ ଆମର ତଟୀୟ କ୍ଷେତ୍ରରେ ଯୋଉ ରହିଲା ଜିଲ୍ଲା ସବୁ। ଆଜ୍ଞା, ଅନ୍ୟପଟେ ଯଦି ଶ୍ରୀଯୁକ୍ତ ଜେନାମଣି ଆମେ ଯଦି ଯଦି ୟଶ କଥା କହିବା, ତାର ପ୍ରଭାବ କଥା କହିବା, କେତେ ମାତ୍ରାରେ ପଡ଼ିପାରେ? କାରଣ ଆମେ ବିଗତ ବର୍ଷରେ ଫନିକୁ ଦେଖିଛେ, ତିତ୍ଲିକୁ ଦେଖିଛେ, ତା ପୂର୍ବରୁ ଆମେ 1999 କେହି ଭୁଲି ପାରୁନାହାନ୍ତି। କେତେ ପ୍ରଭାବିତ ହେଇପାରେ ଚଳିତ ଥର? ଦେଖନ୍ତୁ, ଯୋଉ ଫନି ହେଲା କିମ୍ବା ଯୋଉ ଫାଇଲିନ ହେଲା, ଇଏ ସବୁ ଡାଇରେକ୍ଟ ଯୋଉ ତାର ଇଣ୍ଟେନ୍ସିଟି ବହୁତ ଅଧିକ ଥିଲା। ତା ସହିତ ଅମ୍ଫାନ ସୁପର ସାଇକ୍ଲୋନ ଥିଲା, କ୍ରସ କଲାବେଳେ ୱିକ୍ ହେଇଯାଇଥିଲା। କିନ୍ତୁ ଆମର ଏଇ ଯୋଉ ୟାସ ବନୁଛି, ଇଏ ତ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇକି କ୍ରସ କରିବ, ତେଣୁ ଇଏ ଯୋଉ ସିଷ୍ଟମଟି ୟାର ଯୋଉ ଷ୍ଟ୍ରେଙ୍ଥ ବା ଆର ଯୋଉ ଇଣ୍ଟେନ୍ସିଟି କିଛି କମ୍ ନୁହଁ ଆକ୍ଚୁଆଲି, ତେଣୁ ଇଏ ବି ପ୍ରଭାବ ପକେଇପାରେ। ତେଣୁ ସବୁ ପ୍ରକାର ପ୍ରିପାରେସନ ବା ସେଫ୍ଟି ବହୁତ ଜରୁରୀ ଆକ୍ଚୁଆଲି। ଆଜ୍ଞା, ଆମେ ଯଦି ଫନି କଥା କହିବା ଶ୍ରୀଯୁକ୍ତ ଜେନାମଣି, ପାଖାପାଖି 9-10 ଦିନ ଧରି ଆମେ ଯଦି କହିବା ଓଡ଼ିଶାରେ ଅନେକ ଜିଲ୍ଲାରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଥିଲା, ତ ସେଭଳି ସମ୍ଭାବନା ବର୍ତ୍ତମାନ ବି ରହୁଛି? ଦେଖନ୍ତୁ, ପବନ ଆଉ ତା ସହିତ ବର୍ଷା, ତା ସହିତ ସମୁଦ୍ର ଜୁଆର, ଏଇ ଯୋଉ କହିଲି ଯୋଉ ଜିଲ୍ଲା କହିଲି ଯୋଉ 4ଟା ଜିଲ୍ଲା ଆମର ଏଇଟା ୱାର୍ଣ୍ଣିଂ ଦଉଛନ୍ତି। ତେଣୁ ବାତ୍ୟାର ତ ତାର ଯୋଉ ଇମ୍ପାକ୍ଟ ମେନଲି ଯୋଉ ଆପଣ ଯୋଉ କହିଲେ ବିଦ୍ୟୁତ ହେଲା କି ଟେଲିଫୋନ ଲାଇନ ହେଲା, ୱିଣ୍ଡ ଯଦି 150, 165, 185 ହବ କିଲୋମିଟର ଯୋଉଠି ଲ୍ୟାଣ୍ଡଫଲ ଆସିବ ତା ପାଖାପାଖି, ତେଣୁ ସେ ପାଖାପାଖି ଏରିଆ ତ କ୍ଷୟକ୍ଷତି ଯେମିତି ଗୁଜୁରାଟରେ ଆପଣ ଦେଖିଥିବେ ଫୁଟେଜ ଆସିଲା, ତେଣୁ ସେ ତ ରହିବ, ତାର ଇମ୍ପାକ୍ଟଟା ରହିବ। କିନ୍ତୁ ମେନଲି ଆମର ଯୋଉ ଲୋକମାନଙ୍କର ଯୋଉ ଜୀବନ ରକ୍ଷାଟା ହେଲା ମେନ୍, ସେମାନେ ସେଫ୍ଟି ଜାଗାକୁ ଯିବା ଦରକାର, ଯାହା କୁହାଯାଉଛି ସରକାରଙ୍କ ତରଫରୁ ମାନିବା ଦରକାର, ଆଉ ଜାଗା ଯଦି ସେମାନେ ଚାହୁଁଛନ୍ତି ଇଭାକୁଏସନ ପାଇଁ ତେଣୁ ସହଯୋଗ କରିବା ଦରକାର ଏକ୍ଜାକ୍ଟଲି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ ଏବଂ ଦର୍ଶକଙ୍କୁ ପରାମର୍ଶ ଦେଇଥିବାରୁ। ଆର୍କେ ଜେନାମଣି ଥିଲେ ଆଇଏମ୍ଡି ସାଇକ୍ଲୋନ ବିଭାଗର ମୁଖ୍ୟ, ଏବଂ ବର୍ତ୍ତମାନ ଆନାଲିସିସ୍ ଚାଲିଛି ବାତ୍ୟାର ଗତିପଥକୁ ନେଇ, ଯେହେତୁ ବର୍ତ୍ତମାନ ଗଭୀର ଅବପାତ ବାତ୍ୟାର ରୂପ ନେଇପାରେ ସେ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି, ତାର ଗତିପଥକୁ ବର୍ତ୍ତମାନ ନଜର ରଖାଯାଇଛି। କିନ୍ତୁ ଏ ଭିତରେ ଯେହେତୁ ଅନେକ ଗୁଡ଼ିଏ ଜିଲ୍ଲା ଏବଂ ଚଳିତ ଥର କହିପାରିବା ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ ହେବ, ତା ସହିତ ବାଲେଶ୍ୱର ବ୍ୟତୀତ ପାରାଦୀପର ଉତ୍ତର ଦିଗ ଏବଂ ତା ପଶ୍ଚିମବଙ୍ଗ କଥା କହିବା, ପଶ୍ଚିମବଙ୍ଗରେ ମଧ୍ୟ ସେଭଳି ପ୍ରଭାବ ପଡ଼ିବ, ତେଣୁକରି ବିଶେଷ ଆଲର୍ଟ କରାଯାଇଛି ପାଣିପାଗ ବିଭାଗ ତରଫରୁ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ପ୍ରଧାନମନ୍ତ୍ରୀ କରିଛନ୍ତି ସମୀକ୍ଷା। ଜାତୀୟ ବିପତ୍ତି ପରିଚାଳନା ପ୍ରାଧିକରଣର ପ୍ରତିନିଧି ଦୂରସଞ୍ଚାର, ବିଦ୍ୟୁତ୍ ବିଭାଗ ସହ ଅନ୍ୟ ବିଭାଗ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ବୈଠକରେ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଭିସିରେ ଯୋଗ ଦେଇଥିଲେ। ବାତ୍ୟାରେ ଓଡ଼ିଶାର ସବୁଠୁ ଅଧିକ ପ୍ରଭାବିତ ହେବ ବାଲେଶ୍ୱର ଜିଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତି ଓ ଆଗୁଆ ପଦକ୍ଷେପ ସମ୍ପର୍କରେ ସମୀକ୍ଷା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଗତକାଲି ବାଲେଶ୍ୱର ଗସ୍ତରେ ଯାଇଥିଲେ। ସ୍ଥାନୀୟ ଓସ୍ୱାନ ହଲ୍ରେ ଭର୍ଚୁଆଲ୍ ମୋଡରେ ଆୟୋଜିତ ବୈଠକରେ ଯୋଗଦେଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ତଥା ବ୍ଲକ ପ୍ରଶାସନ ଦ୍ୱାରା ବାତ୍ୟା ମୁକାବିଲା ନେଇ ହୋଇଥିବା ପ୍ରସ୍ତୁତି କାର୍ଯ୍ୟକାରିତା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ବାତ୍ୟା ପାଇଁ ସଜାଗ ଓଡ଼ିଶା ପୋଲିସ, ୟଶ ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସୁରକ୍ଷା ତଦାରଖ କରିଛନ୍ତି ପୋଲିସ ଡିଜି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ବ୍ରହ୍ମପୁର ଡିଆଇଜି ଓ ଏଡିଜିଙ୍କ ସହ ଭିଡ଼ିଓ କନ୍ଫରେନ୍ସିଂରେ ଆଲୋଚନା କରିଛନ୍ତି। ବୈଠକରେ ସ୍ଥାନାନ୍ତର ଓ ସାଇକ୍ଲୋନ୍ ପରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ସମୀକ୍ଷା ହୋଇଥିଲା। ଓଡ୍ରାଫ୍ର 60ଟି ଟିମ୍ ସଜାଗ ଅଛନ୍ତି, ଉଦ୍ଧାର କାର୍ଯ୍ୟ ପାଇଁ ସଫଳତାର ସହ ଉଚ୍ଚମାନର ଯନ୍ତ୍ରପାତି ମଧ୍ୟ ପ୍ରସ୍ତୁତ ରଖାଯାଇଛି। ବୈଠକରେ ଆଇନ ଏବଂ ପୋଲିସ କମିଶନର ମଧ୍ୟ ଉପସ୍ଥିତ ଥିଲେ। ମୁଁ କନଫିଡେଣ୍ଟ ଅଛି ଓଡ଼ିଶା ଆଡମିନିଷ୍ଟ୍ରେସନ ଆଣ୍ଡ ଓଡ଼ିଶା ପୋଲିସ ବୋଟ ପୁରା ରେଡି ଅଛନ୍ତି ଏ ୟଶକୁ ଟ୍ୟାକେଲ କରିବା ପାଇଁ। ଆମର ବହୁତ ଦିନ ହେଲା ସାଇକ୍ଲୋନ ଆଣ୍ଡ ଅଲର ନ୍ୟାଚୁରାଲ ଡିସାଷ୍ଟର ହ୍ୟାଣ୍ଡେଲ କରିବାରେ ଓଡ଼ିଶା ଶାସନର ଭଲ ନାଁ ଅଛି, ଆପଣ ଜାଣିଛନ୍ତି। ଲାଷ୍ଟ ଇୟର ଇଭେନ୍ ପ୍ରଧାନମନ୍ତ୍ରୀ ଆସିକି ସେ କହିକି ଯାଇଥିଲେ, ସେଥିପାଇଁ ଆମେ ସମସ୍ତେ 100% କମିଟେଡ଼ ଅଛୁ। କେବେ ବି ଜିରୋ କ୍ୟାଜୁଆଲିଟିର ଯେ ଚିଫ୍ ମିନିଷ୍ଟର
ଆହ୍ୱାନ ଅଛି, ସେ ଜିରୋ କ୍ୟାଜୁଆଲିଟି ଏବେ ବି ଆମେ ଚେଷ୍ଟା କରିବୁ ଏବଂ ଅତ୍ୟନ୍ତ ଶୀଘ୍ର ଇଲେକ୍ଟ୍ରିସିଟି, ପାୱାର, ରୋଡ୍ ସବୁ ରେଷ୍ଟୋର୍ କରିବା ପାଇଁ ପ୍ରତିବଦ୍ଧ ଅଛି। महेश प्रसाद अधिक सूचना देवाई आम सहित अच्छा फोनलाइन में। महेश, जदि सामग्रिक प्रस्तुति देखा राज्य सरकार तरफ संभाव्य बात्या कि देखुं, कारण चलित बर्ष कोरोना कटक डबल चैलेंज रही राज्य सरकार। देखो, ये संभाव्य बात्या जो यास मुकाबला करने सरकार सब स्तर प्रस्तुत अच्छा गत कह मुख्यमंत्री नहीं प्रधानमंत्री पर्यटन समस्त समीक्षा मत कर बात्यार मुकाबला सब दिग्वर राज्य सरकार संपूर्ण भाव में प्रस्तुत अच्छा या भितर जब कह गत निजे एसआरसी जी एसआरसी जी जो प्रभावित हम जो भद्रक बालेश्वर जिले की स्थित परखुंट এবং যদিও কোহা যাচ্ছি আইএমডি তরফ যে সূচনা দিয়ে যাচ্ছি যে প্রাদীপ ঠার সাগর দ্বীপ মধ্যে স্থলভাগ ছুঁব তবে নির্দিষ্ট ভাবে কেউ জায়গাটা ছুঁব তাহা বর্তমান সুদ্ধা স্পষ্ট নাই, কিন্তু তাকু দৃষ্টি রাখিকি সমস্ত যে উপকূলবর্তী যে জেলাগুলিক জগৎসিংহপুর, কেন্দ্রাপড়া, ভদ্রক, বালেশ্বর যেহেতু জেলাগুলিকে অধিক প্রভাবিত হওয়ার আশঙ্কা রয়েছে, তেমন তাকু দৃষ্টি রাখিকি সমস্ত প্রকার ব্যবস্থা করা যাইছি এবং ଆଉ ଅଧିକ ମଧ୍ୟ 10ଟି ଏନ୍ଡିଆର୍ଏଫ୍ ଦଳ ପଠାଇବାକୁ ଅନୁରୋଧ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଏନ୍ଡିଆର୍ଏଫ୍, ଅଡ୍ରାଫ୍ ଏବଂ ଫାୟାର ସର୍ଭିସ୍ ତା ସହିତ ଯୋଉ ବନ ବିଭାଗ ଯୋଉ ଟ୍ରି କଟର ଯୋଉ ଟିମ୍ ସମସ୍ତଙ୍କୁ ସେଠାରେ ସବୁ ଜାଗାରେ ମୁତୟନ କରାଯାଇଛି ଏବଂ ଗତକାଲି ମଧ୍ୟ ପଞ୍ଚାୟତରାଜ ପାନୀୟ ଜଳ ବିଭାଗର ମନ୍ତ୍ରୀ ମଧ୍ୟ ଅସ୍ୟ ମଧ୍ୟ ଗତକାଲି ରିପ୍ରୁଭ୍ କରିଥିଲେ ଏବଂ ଯୋଉ ପ୍ରଭାବିତ ଜିଲ୍ଲା ଗୁଡିକର ଯୋଉମାନେ ନିର୍ବାହୀ ଅଛନ୍ତି ବା ମ୍ୟୁନିସିପାଲିଟି ଅଫିସର ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବରେ ଯୋଉ ପାନୀୟ ଜଳ ନିରବଚ୍ଛିନ୍ନ ଭାବରେ କିଭଳି ଲୋକଙ୍କୁ ଯୋଗାଯାଇ ପାରିବ ତା ଉପରେ ଧ୍ୟାନ ଦେବା ପାଇଁ, କାରଣ ଦୁଇ ଦିନ ତଳେ ଏସ୍ଆର୍ସି ମଧ୍ୟ ଯୋଉ ସମସ୍ତ ବିଭାଗ ସହିତ ଯୋଉ ସମନ୍ୱୟ ବୈଠକ କରିଥିଲେ ସେଥିରେ ମଧ୍ୟ ଏବେ ସବୁ ବିଭାଗ ଗୁଡିକୁ ଏଇ ଯୋଉ ବିଭାଗ ପଞ୍ଚାୟତରାଜ, ପାନୀୟ ଜଳ ଏବଂ ଯୋଉ ଅର୍ବାନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଥିଲା ଯେ ସେମାନେ ପାନୀୟ ଜଳ ଯୋଗାଣ ନେଇକି ଜେନେରେଟର ଏବଂ ଟ୍ୟାଙ୍କର ଏସବୁ ଜିନିଷର ପୁରା ଆବଶ୍ୟକତା ଅନୁଯାୟୀ ରଖିବା ପାଇଁ ଏବଂ ଗତକାଲି ମଧ୍ୟ ଶକ୍ତିମନ୍ତ୍ରୀ ମଧ୍ୟ ଏକ ସମୀକ୍ଷା ବୈଠକ କରିଥିଲେ ଯେ କିଭଳି ଭାବରେ ବାତ୍ୟା ପରବର୍ତ୍ତୀ ସମୟରେ ଯୋଉ ବିଦ୍ୟୁତ ଯୋଉ ରେଷ୍ଟୋରେସନ କାମ କିଭଳି ଅତି ଶୀଘ୍ର ହେଇପାରିବ ସେ ନେଇକି ଆବଶ୍ୟକୀୟ ସରଞ୍ଜାମଠୁ ନେଇକି ମ୍ୟାନ୍ ପାୱାର ଏବଂ ଆଇ ଲେବୁଲ ଯୋଉ ଇକ୍ୱିପମେଣ୍ଟ ସବୁ ଯନ୍ତ୍ରପାତି ରଖାଯାଉ ଯେ କିଭଳି ଭାବରେ ନିରବଚ୍ଛିନ୍ନ ଭାବରେ ଏବଂ ଖୁବ୍ ଶୀଘ୍ର ଲୋକଙ୍କୁ କିଭଳି ଭାବରେ ବିଜୁଳି ସେବା ଦିଆଯିବ ଯଦି ଅଧିକ କ୍ଷୟକ୍ଷତି ହୁଏ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇକି ମଧ୍ୟ ନିର୍ଦ୍ଦେଶ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ରହିଛି ଯେ ଯେମିତି ଭାବରେ କୌଣସି ହସ୍ପିଟାଲରୁ ଲାଇନ ନ ପଟେ ଏବଂ ଆବଶ୍ୟକୀୟ ଔଷଧ, ଡାକ୍ତର ଟିମ୍ ସବୁକୁ ମହଜୁଦ ରଖାଯିବା ନେଇକି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଲୋକମାନଙ୍କୁ ଯୋଉ ତଳିଆ ଅଞ୍ଚଳର ଲୋକମାନଙ୍କୁ ଯୋଉ ସେଲ୍ଟର ହୋମ୍କୁ ଅଣାଯିବ ବା ଆଶ୍ରୟସ୍ଥଳୀକୁ ଅଣାଯିବ, ଯେହେତୁ କୋଭିଡ ସମୟ ସେ ସମୟରେ ଅଧିକାଂଶ ଲୋକଙ୍କୁ ଗୋଟିଏ ଜାଗାରେ ନ ରଖିକି ଭିନ୍ନ ଭିନ୍ନ ଜାଗାରେ କମ୍ ଲୋକଙ୍କୁ ରଖାଯିବା ନେଇକି ମଧ୍ୟ ଏସ୍ଆର୍ସି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ଏଇ ଯୋଉ ବାକି ଯୋଉ କଥା ଏନ୍ଡିଆର୍ଏଫ୍, ଅଡ୍ରାଫ୍ ଏ ସମସ୍ତ ଟିମ୍ ନିୟୋଜିତ କରାଯାଇଛି, ୟା ଭିତରେ ମତ୍ସ୍ୟଜୀବୀ ଯୋଉମାନେ ମଧ୍ୟ ଯାଇଛନ୍ତି ସେମାନଙ୍କୁ ମଧ୍ୟ ଆଲର୍ଟ ସମସ୍ତଙ୍କୁ ଆଲର୍ଟ କରାଯାଉଛି, କିନ୍ତୁ ୟା ଭିତରେ ଦେଖିବାକୁ ବାକି ରହିଲା ଏଇ ବାତ୍ୟା ୟାସର ପ୍ରଭାବ କେତେ ଦୂର ପଡୁଛି ଏବଂ କେତେ ମାତ୍ରାରେ କ୍ଷତି ପହଞ୍ଚାଉଛି ଓଡ଼ିଶାକୁ ପୁଣି ଥରେ ବାତ୍ୟା। ବହୁତ ବହୁତ ଧନ୍ୟବାଦ ମହେଶ ବର୍ତ୍ତମାନର ସୂଚନା ପାଇଁ। ଯେତେବେଳେ ବି ମହାମାରୀ ଆସିଛି ତାର ଫାଇଦା ନେଇଛନ୍ତି ଅସାଧୁ ବ୍ୟବସାୟୀ। କେବଳ ମହାପାନି ନୁହେଁ, ବାତ୍ୟା ବନ୍ୟା କି ବର୍ଷା ଆସିଲେ ବି କଳାବଜାରୀ କରିଥାନ୍ତି ବେପାରୀ। କରୋନା ବେଳେ ଯେଭଳି ଦର ବଢ଼ିଛି, ଆଗକୁ ବାତ୍ୟା ଆସୁଥିବାରୁ କଳାବଜାରୀର ଆଶଙ୍କା କରିଛନ୍ତି ଲୋକେ। ଏଭଳି ବ୍ୟବସାୟୀ ମହାସଂଘ କହିଛି, ଖୁଚୁରା ବଜାର ଉପରେ ଆମର ନାହିଁ ନିୟନ୍ତ୍ରଣ। ଅତ୍ୟାବଶ୍ୟକୀୟ ସାମଗ୍ରୀର କଳା ବଜାରୀ, ନିୟନ୍ତ୍ରଣ ବାହାରେ ଖୁଚୁରା ବଜାର, ଗ୍ରାହକଙ୍କୁ ଶୋଷୁଛନ୍ତି ଅସାଧୁ ବ୍ୟବସାୟୀ। ମହାମାରୀ ଭିତରେ ଆସୁଛି ବାତ୍ୟା, କରୋନା ଟେନସନ ଭିତରେ ପ୍ରାକୃତିକ ବିପର୍ଯ୍ୟୟ ଭୟ, ତାହା ଭିତରେ ଚିନ୍ତାରେ ପକାଇଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି। ଆଳୁ କ୍ୱିଣ୍ଟାଲ 1150-1200, ପିଆଜ କ୍ୱିଣ୍ଟାଲ 1400-1500 ଟଙ୍କା, ସୋରିଷ ତେଲ 170-180 ଟଙ୍କା,
ସୂର୍ଯ୍ୟମୁଖୀ ତେଲ 160-170 ଟଙ୍କା, ରିଫାଇନ୍ 130-140 ଟଙ୍କା, ହରଡ଼ ଡାଲି 90-100 ଟଙ୍କା, ମୁଗ ଡାଲି 90-100 ଟଙ୍କା, ବିରି ଡାଲି 95-105 ଟଙ୍କା, ବୁଟ ଡାଲି 65-68 ଟଙ୍କା। ଏସବୁ ହୋଲସେଲ୍ ରେଟ୍ ରହିଥିବା ବେଳେ ଖୁଚୁରା ରେଟ୍ ଆହୁରି ଉଚ୍ଚା। ବର୍ଷା ଓ ବାତ୍ୟାକୁ ଆଖି ଆଗ ରଖି ମାର୍କେଟରେ ମାଲ ଦେଇପାରିନାହାନ୍ତି ବେପାରୀ। ଏଭଳି ସ୍ଥଳେ ବ୍ୟବସାୟୀ ମହାସଂଘ କହିଛି 20 ଦିନ ପାଇଁ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ମହଜୁଦ ଅଛି, ଯଦି ଯେଉଁଠି କଳାବଜାରୀ ହେବାର ସୂଚନା ମିଳିବ ତୁରନ୍ତ ପଦକ୍ଷେପ ନିଆଯିବ। ହେଲେ ଏବେ ନିୟନ୍ତ୍ରଣ ବାହାରେ ରହିଛି ଖୁଚୁରା ବଜାରର ଦର। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ନିତ୍ୟ ବ୍ୟବହାର ଜିନିଷ ଗଚ୍ଛିତ ଅଛି, ତେଣୁ କୌଣସି ଜିନିଷର ସର୍ଟେଜ୍ ନାହିଁ। ଆମ ପାଖରେ 20 ଦିନ ପାଇଁ ଷ୍ଟକ୍ ଗଚ୍ଛିତ ଅଛି, ତେଣୁ କୌଣସି ଜିନିଷର କଳା ବଜାର ହେବା ବା ଦର ଅଧିକ କରିକି ବିକ୍ରି କରିବା ଆର ପ୍ରଶ୍ନ ଉଠୁନାହିଁ। ଖୁଚୁରା ବଜାର ସେଇଟା ଆମ କଣ୍ଟ୍ରୋଲ ବାହାରେ, ସେଇଟା ପ୍ରଶାସନର ଦାୟିତ୍ୱ, ପ୍ରଶାସନ ତାକୁ ଦେଖିବା ଦରକାର, ଆମେ ତାକୁ କଣ୍ଟ୍ରୋଲ କରିପାରିବୁ ନାହିଁ। ଏଣେ କଳାବଜାରୀକୁ ନେଇ ଚିନ୍ତିତ ସାଧାରଣ ଲୋକେ, ଲକଡାଉନ ଓ ସଟଡାଉନ ଯୋଗୁଁ ଘରୁ ବାହାରକୁ ବାହାରି ହେଉନି, କାମଧନ୍ଦା ସବୁ ବନ୍ଦ। ଏଭଳି ସ୍ଥିତିରେ କଳାବଜାରୀର ପ୍ରଭାବ ବଡ଼ ବଢ଼ିଆଙ୍କ ଉପରେ ପଡ଼ିବ ନାହିଁ, ବରଂ ହଇରାଣ ହେବେ ସାଧାରଣ ଲୋକ। ତୁରନ୍ତ ସରକାର ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି। ବାତ୍ୟା ଆସିନି, ଆସିବା ପୂର୍ବରୁ କଳାବଜାରୀ ବଢ଼ିଗଲାଣି। ସାଧାରଣ ଲୋକ ଯେଉଁମାନେ ଡେଲି ଖଟିଖିଆ, ସେମାନଙ୍କୁ ଘରୁ ବାହାରିଲେ ପୋଲିସ ଜଗୁଛି। ଆମର ଚୁଲି ଜଳିବ କେମିତି, ଆପଣମାନେ ଟିକେ ଚିନ୍ତା କରନ୍ତୁ। ବର୍ତ୍ତମାନ ଯେଉଁ ବଜାରରେ କଳା ବଜାରୀ ଚାଲିଛି, ରେଟ୍ ଚାଲିଛି, ବର୍ତ୍ତମାନ ସବୁ ରେଟ୍ ବଢ଼ି ଚାଲିଛି, ଇନକମ୍ ନାହିଁ, ଆମେ ଯାହା କରୁଥିଲୁ ଘରେ ବସି ପଡ଼ୁଛୁ, ରେଟ୍ ଏ ସମୟରେ ବଢ଼ିପାରୁଛି, ଆମ ପରିବାର ଚଳାଇବା ଆମ ପାଇଁ କଷ୍ଟକର ହେଇଯାଉଛି। ଏ କୋଭିଡ୍ ଏବଂ ବାତ୍ୟା ଆସିଲା ସମୟରେ ଯେଉଁ କଳା ବଜାରୀ ବେପାରୀମାନେ ସବୁ ରହିଛନ୍ତି ବଜାରରେ, ସେମାନେ କ'ଣ କରନ୍ତି ନା ଜିନିଷଟାକୁ ଦରଦାମର ବୃଦ୍ଧି ଘଟାଇ ନିଅନ୍ତି। ଏହିସବୁ ଜିନିଷକୁ ଏ ଦୁର୍ନୀତିକୁ କିଭଳି ଭାବରେ ବନ୍ଦ କରି ଦିଆଯିବ, ସରକାର ଏହା ଉପରେ ସ୍ୱତନ୍ତ୍ର ପଦକ୍ଷେପ ନେବା ଉଚିତ। କଳାବଜାରୀ ଉପରେ ଏଯାଏଁ ରୋକ ଲାଗିପାରିନି, ଖୁଚୁରା ବଜାର ଉପରେ ଯଦିଓ ଚଢ଼ାଉ ହୋଇଛି, ହେଲେ ଏବେ ସ୍ଥିତି ଯଥାପୂର୍ବଂ ତଥାପରମ୍। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, News18 ଓଡ଼ିଆ। 2 ଦିନର ସପ୍ତାହାନ୍ତ ସଟ୍ଡାଉନ୍ ପରେ ଆଜି ପୁଣି ଚଳଚଞ୍ଚଳ ରାଜଧାନୀର ହାଟ ବଜାର। ଲୋକଙ୍କୁ ବାତ୍ୟା ଭୟ ବି ରହୁଛି, ତଥାପି ସକାଳୁ ହାଟ ବଜାରରେ ଭିଡ଼। ଭୁବନେଶ୍ୱର ଭିଏସ୍ଏସ୍ ନଗର ଅସ୍ଥାୟୀ ହାଟରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା, ତାଙ୍କ ପାଖକୁ ଯିବା। ମନୋଜ, କହିପାରିବା 2 ଦିନର ସପ୍ତାହାନ୍ତ ସଟ୍ଡାଉନ୍ ପରେ ଆଜି ହାଟ ବଜାର ଖୋଲିଛି, କେମିତି ଦେଖୁଛନ୍ତି ଭିଡ଼? କାରଣ ଗୋଟିଏ ପଟେ ବାତ୍ୟାର ଭୟ ରହୁଛି ଏବଂ କଳା ବଜାରୀର ଆଶଙ୍କା ମଧ୍ୟ ରହୁଛି। ତେବେ ମନୋଜଙ୍କ ସହିତ ଯୋଗାଯୋଗ କରାଯାଉଛି। ଏ ଭିତରେ 2 ଦିନର ସପ୍ତାହାନ୍ତ ପରେ ସଟ୍ଡାଉନ୍ ପରେ ଆଜି ଚଳଚଞ୍ଚଳ ରାଜଧାନୀର ହାଟ ବଜାରରେ ଲୋକଙ୍କର ଭିଡ଼ ଜମୁଛି। ଗୋଟିଏ ପଟେ ବାତ୍ୟା ଆସୁଥିବାରୁ ଲୋକମାନେ ଅଧିକ ସାମଗ୍ରୀ କିଣିବା ପାଇଁ ଆଗଭର ହେଉଛନ୍ତି। ଜିଲ୍ଲାରେ ବଢ଼ୁଛି ସଂକ୍ରମଣ, କିଭଳି କରୋନାର ମୁକାବିଲା କରାଯିବ ସେ ନେଇ ଜାରି ରହିଛି ଉଦ୍ୟମ। ସରପଞ୍ଚଙ୍କୁ ମିଳିଛି ଜିଲ୍ଲାପାଳଙ୍କ କ୍ଷମତା, ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଗଞ୍ଜାମ ଜିଲ୍ଲା ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ମୋଚିଆଣୀ। ନିଜେ ଗୀତ ଗାଇ ଦେଉଛନ୍ତି କରୋନାରୁ ବର୍ତ୍ତିବା ପାଇଁ ବାର୍ତ୍ତା। ପର ଦୁଃଖ ଦେଖି ଆମ ନୁହ ବରସୁ, ଜଗତକୁ କରି ଆମ ସଂସାର ହଁସୁ, କରୁଣା ସାଗର ହରି ଡାକୁ ତୁମକୁ। ଏହି ହେଉଛନ୍ତି ଗଞ୍ଜାମ ଜିଲ୍ଲା ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ମୋଚିଆଣୀ ବେହେରା। ବୟସ 55 ଛୁଇଁଲାଣି, ତଥାପି ଭାଙ୍ଗିନି ମନୋବଳ। ସକାଳ ହେବା ମାତ୍ରେ ହାତରେ ଛତା ଓ ପାଣି ବୋତଲଟିଏ ଧରି ବାହାରି ପଡ଼ନ୍ତି ଲୋକଙ୍କ ପାଖକୁ। ଘର ଘର ବୁଲି ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଅନ୍ତି। ଏଥିସହ ଅକ୍ସିମିଟର ମାଧ୍ୟମରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରନ୍ତି। ସେପଟେ କରୋନାର ଦ୍ୱିତୀୟ ଲହର ଗାଁ ମୁହାଁ ହୋଇଥିବା ବେଳେ ପୁଣି ଥରେ ସରପଞ୍ଚଙ୍କୁ ମିଳିଛି ଜିଲ୍ଲାପାଳ କ୍ଷମତା। ମୁଖ୍ୟମନ୍ତ୍ରୀ ଅର୍ଡର ଦେଇଛନ୍ତି, ପାବାର ଦେଇଥିଲେ ଆମ ଜିଲ୍ଲାପାଳ, ଆଉ ଥରେ ପୁଣି ଏବେ ପାବାର ଦେଲେ ଜିଲ୍ଲାପାଳ। ଆମ ମୁଖ୍ୟମନ୍ତ୍ରୀ ଆଦେଶରେ ଆମେ ପାଳନ କରୁଛୁ, ଆମେ କରୋନାକୁ ହଟାଉଛୁ, କରୋନା ଯୋଦ୍ଧା। ଖାଲି ସେତିକି ନୁହେଁ, ନିଜେ ଗୀତ ଗାଇ ଲୋକମାନଙ୍କୁ ସଚେତନ କରନ୍ତି। ବିନା ମାସ୍କରେ ବାହାରେ ବୁଲୁଥିବା ଲୋକଙ୍କୁ ମଧ୍ୟ ମାସ୍କ ବଣ୍ଟନ କରନ୍ତି। ଏହାସହ ଆଶା ଦିଦିମାନଙ୍କୁ ନେଇ ଗଠନ କରିଛନ୍ତି କରୋନା ଲଢ଼େଇ ଯୋଦ୍ଧା ସଂଗଠନ।
ଗତ ବର୍ଷ ଭଳି ନିଜ ଗ୍ରାମ ପଞ୍ଚାୟତକୁ କରୋନା ମୁକ୍ତ କରିବା ପାଇଁ ସଂଗ୍ରାମ ଜାରି ରହିବ ବୋଲି ଶପଥ ନେଇଛନ୍ତି ଯୋଦ୍ଧାମାନେ। ତେବେ ଜିଲ୍ଲାର ସମସ୍ତ ସରପଞ୍ଚ ଏହି ଲଢ଼େଇରେ ସାମିଲ ହେବା ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ଆମେ କିଏ ନ ବାହାରିଲେ ମଧ୍ୟ ସେ ଛତା ଧରିକିରି ପାଣି ବୋଟଲ ଧରିକିରି ସେ ଖରାରେ ହେଲେ ବାହାରି ପଡ଼ନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ, ଆଉ ସେ ଲୋକମାନଙ୍କୁ ସଚେତନ କରିବା ପାଇଁ ତାଙ୍କର ଗୋଟେ ଅଲଗା ପ୍ରକାର ଖୁସି ରହିଥାଏ। ତାଙ୍କେ ଗାଁ ଗାଁ ବୁଲି ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି, ଆଉ ଗୀତ ଗାଇ ବି ସଚେତନ କରାଉଛନ୍ତି। ଦେବା ପାଇଁ ଖୁସି ଲାଗୁଛି, ବୁଝିବାକୁ ଖୁସି ଲାଗୁଛି, ସବୁ ଭଲ ଲାଗୁଛି। ଆମ ପଞ୍ଚାୟତରେ କରୁଣାକୁ ହରଉ, ଆମେ ବାଧ୍ୟରେ ହରଉ, ଆର୍ଥର ସେମିତି ହରେଇଛୁ ଯୁଦ୍ଧ କରିକି, ଏଥର ହେଲେ ଯୁଦ୍ଧ କରୁ। ଗଞ୍ଜାମରୁ ଅଜିତ ଦାସ, News18 ଓଡ଼ିଆ। ପୁଣି ଥରେ ଫେରିବା ସପ୍ତାହାନ୍ତ ସଟ୍ଡାଉନ୍ ଖବରକୁ। ଦୁଇ ଦିନର ସପ୍ତାହାନ୍ତ ସଟ୍ଡାଉନ୍ ପରେ ଆଜି ପୁଣି ଚଳଚଞ୍ଚଳ ରାଜଧାନୀର ହାଟ ବଜାର। ଏପଟେ ବାତ୍ୟା ଭୟ ଥିବାରୁ ଜନଗହଳି ଏବଂ କହିପାରିବା ଭିଡ଼ ମଧ୍ୟ ବଢ଼ୁଛି, କାରଣ ଗୋଟେପଟେ ବାତ୍ୟାରେ କଳାବଜାରୀର ଆଶଙ୍କା ରହୁଛି, ବେପାରୀମାନେ କଳାବଜାରୀ କରୁଛନ୍ତି, ଅନ୍ୟପଟେ ହାଟ ବଜାରରେ ମଧ୍ୟ ଲୋକମାନେ ପହଞ୍ଚି ଯାଇଛନ୍ତି ସଉଦା କିଣିବା ପାଇଁ, ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ। ମନୋଜ ଜେନା ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମନୋଜ, ଯଦି ଆଜିର ମାର୍କେଟ କଥା ଦେଖିବା, କେମିତି ଦେଖୁଛନ୍ତି, କାରଣ ଦୁଇ ଦିନ ବଜାର ବନ୍ଦ ଥିଲା? ଦେଖନ୍ତୁ ସ୍ୱାତି, ନିହାତି ଭାବରେ ଦୁଇ ଦିନର ସପ୍ତାହାନ୍ତ ସଟ୍ଡାଉନ୍ ପରେ ଆଜି ଚଳଚଞ୍ଚଳ ହୋଇଛି ରାଜଧାନୀର ହାଟ ବଜାର। ଲୋକମାନେ ଆବଶ୍ୟକତା ଅନୁସାରେ ଜିନିଷ କିଣିଛନ୍ତି, କିନ୍ତୁ ତଥାପି ଆମେ ଦେଖୁଥିଲୁ ଆବଶ୍ୟକତା ଠାରୁ ଅଧିକ ଜିନିଷ ବି ଲୋକମାନେ କିଣିଛନ୍ତି। କିଛି ଲୋକଙ୍କୁ ପଚାରିବା, ଯେଉଁମାନେ ହାଟ କରିବା ପାଇଁ ଆସୁଛନ୍ତି, ଆପଣ କେଉଁଠୁ ଆସୁଛନ୍ତି, ଆବଶ୍ୟକତା ଠାରୁ ଆପଣ ଅଧିକ ଜିନିଷ କିଣିଛନ୍ତି ନା ଯେତିକି ଦରକାର ସେତିକି କିଣିଛନ୍ତି? ନାଇଁ ନାଇଁ, ଆବଶ୍ୟକ ଯଦି ଲୋକ ଡର ରହୁଛି ଯେ କେମିତି ଜିନିଷ କିଣିଛନ୍ତି, କିନ୍ତୁ ଏତେ ଏଇଟା ଇଏ ନାହିଁ, ସବୁ ଠିକ୍ଠାକ୍ ଚାଲିଛି। କିନ୍ତୁ ଆମେ ଦେଖୁଥିଲୁ ଲୋକମାନେ ହାଟର ଗହଳି, ଯେଉଁ ଶୁକ୍ରବାର ଦିନ ଯେଉଁ ସ୍ଥିତି ଥିଲା ଏବେ ନାହିଁ ଅଧିକ ଗହଳି, କାହିଁକି? ନାଇଁ, ଶୁକ୍ରବାର ଯେଉଁ ସ୍ଥିତି ଥିଲା, ଆଜି ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପାଇଁ ଲୋକମାନେ ଆମ ମାନେ ସବୁ ସତର୍କ ଅଛନ୍ତି, ଆଉ ସବୁ ଜିନିଷ ମଜବୁତ କରାଯାଇଛି। ଆପଣ କ'ଣ କହିବେ, ଆପଣ କ'ଣ ପାଇଁ ଆସିଛନ୍ତି ହାଟକୁ, ଏତେ ଗହଳି ଅଛି, ଆବଶ୍ୟକତା ଲୋକ ଅଧିକ ଜିନିଷ କିଣିଛନ୍ତି କି? ହଁ, ନିଶ୍ଚିତ ଭାବେ ଅଧିକ ଜିନିଷ କିଣୁଛନ୍ତି, କାହିଁକି ନା ଲୋକ ଯାହା କିଣିଥିଲେ ଶୁକ୍ରବାର, ତେଣୁ ଶନିବାର ରବିବାର ଦୁଇ ଦିନ ଯିବା ପରେ ଘରେ ତ କଞ୍ଚା ପରିବା ଆଉ ନାହିଁ, ତେଣୁ ସେଥିପାଇଁ ଆଜି ଆମେ ଆସିଛୁ ପରିବା କିଣିବାକୁ। ଏବଂ ଆଜି ଯେହେତୁ ସୋମବାର ରହିଛି ଆଉ ବୁଧବାରଠୁ ବାତ୍ୟା ଆରମ୍ଭ ହୋଇଯାଉଛି, ତେଣୁ ଆମେ ଯେଉଁ କେଜି 2 କେଜି ନେବା ଜାଗାରେ ଆମେ 3 କି 4 କେଜି ନେବାକୁ ବାଧ୍ୟ ହେଉଛି, କାହିଁକି ନା ବାତ୍ୟା ପରେ ପରିବା ମିଳିନାହିଁ। ପ୍ରଶାସନ କହିଛନ୍ତି ଯେ ବହୁତ ଜିନିଷ ମହଜୁଦ ଅଛି ବୋଲି, ସରକାର କହିଲେ ସୁଦ୍ଧା ପରିବା କେବେ ବି ସରକାର ମହଜୁଦ ରଖିନାହାନ୍ତି ଲୋକଙ୍କ ପାଇଁ, ତେଣୁ ବାତ୍ୟା ପରେ ପରିବା ସବୁଦିନ, ସବୁ ବାତ୍ୟା ପରେ ହିଁ ପରିବା ମାର୍କେଟରେ ସର୍ଟ ଥାଏ ଆଉ ରେଟ୍ ଅଧିକା ଥାଏ, ଏବଂ ମିଳିବ କି ନାହିଁ ସେଥି ଭୟରେ ମୁଁ ଖାଲି ନୁହେଁ, ଯେତେ ଜଣ ଆସିଛନ୍ତି ମାର୍କେଟକୁ ପରିବା କିଣିବା ପାଇଁ, ସମସ୍ତେ କେଜି ଜାଗାରେ 2 କେଜି ଲେଖାଏଁ କିଣୁଛନ୍ତି। ଆପଣ କ'ଣ କହିବେ, ଆପଣ ବଜାର କମିଟିର ସଭାପତି ଅଛନ୍ତି, ଆପଣ କ'ଣ କହିବେ, ଲୋକମାନେ କାହିଁକି ଏତେ ଭିଡ଼ ଜମାଉଛନ୍ତି କଟକଣା ସତ୍ତ୍ୱେ? ଦେଖନ୍ତୁ, ବାତ୍ୟା ହେବା ପାଇଁ ପ୍ରଚାର ସରିଲା ପରେ, ସୋସିଆଲ ମିଡ଼ିଆର ବହୁତ ମାତ୍ରାରେ ପ୍ରଚାର ପ୍ରସାର ହେଲା ପରେ ମଧ୍ୟ ଲୋକମାନେ ଆଦୌ, ଭୁବନେଶ୍ୱର ଲୋକ ପର୍ଟିକୁଲାରଲି ଏମାନେ ସଚେତନ ଆଦୌ ବି ନୁହନ୍ତି, ଏମାନେ ସାଧାରଣତଃ ଅଧିକା ଜିନିଷ ନେଇ ଘରେ ଠୁଳ କରିବାକୁ ଚେଷ୍ଟା କରିଥାନ୍ତି, ଏବଂ ପ୍ରତିଥର ବାତ୍ୟା ପରେ ଯେଉଁ ଟାଇପ୍ର ପରିସ୍ଥିତି ହୁଏ ସେ ଜିନିଷକୁ ସବୁ ମନେ ରଖି ଏ ବର୍ଷ ମଧ୍ୟ ଲୋକମାନେ ଅଧିକା ଦିଆ ଜିନିଷ କିଣୁଛନ୍ତି। ଆପଣ ଲୋକମାନଙ୍କୁ ବୁଝାଉଛନ୍ତି କି ଯେ ବାତ୍ୟା ହେବନି, ପ୍ରଶାସନ ପ୍ରସ୍ତୁତ ଅଛି? ନାଇଁ ଦେଖନ୍ତୁ ଆଜ୍ଞା, ବାତ୍ୟା ହେବନି ସେଇଟା ତ କେହି କହିପାରିବେନି, ବାତ୍ୟା ତ ହେବ, କିନ୍ତୁ କାହାର କେତେ ପରିମାଣରେ ଏପଟେ ତା'ର ଇଫେକ୍ଟ ରହିବ ସେଇଟା ହେଉଛି ବଡ଼ କଥା, କିନ୍ତୁ ଲୋକମାନେ ନିଶ୍ଚିନ୍ତ ଭାବରେ ପ୍ରତିବର୍ଷ ଯେଉଁ ବାତ୍ୟାମାନେ ସବୁ ସମ୍ମୁଖୀନ ହୋଇଛନ୍ତି ସେହି ପରିମାଣରେ ନିଜେ ନିଜେ କିଛି କିଛି ଅଧିକ ପରିମାଣରେ ଯାହା କିଣନ୍ତି ଅଧିକ ପରିମାଣରେ ଜିନିଷ ସଂଗ୍ରହ କରୁଛନ୍ତି। ଦେଖନ୍ତୁ ସତୀ, ଯାହା ଲୋକଙ୍କର ପ୍ରତିକ୍ରିୟା ଥିଲା ସେମାନେ ସ୍ପଷ୍ଟ ମତ ରଖୁଛନ୍ତି ଯେ ହୁଏତ ଜିନିଷ ସାମଗ୍ରୀ ବଜାରରୁ ସରିଯାଇପାରେ, ସେଥିପାଇଁ ସମସ୍ତେ କିଣାବିକା କରୁଛନ୍ତି, କେବଳ ପରିବା ନୁହଁ ଗ୍ରୋସରୀ ମଧ୍ୟ। କିନ୍ତୁ ଏପଟେ ହାଟ ବ୍ୟବସାୟୀ ଯେଉଁମାନେ ସଂଘର, ସେମାନଙ୍କର ଯୁକ୍ତି ହେଉଛି ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଯେ ବାତ୍ୟା ଆସିଲେ ବି ଆମର ମହଜୁଦ ଅଛି, କିନ୍ତୁ ତା ସତ୍ତ୍ୱେ ମାର୍କେଟରେ ଅସମ୍ଭାବ୍ୟ, କାରଣ ଲୋକମାନଙ୍କ ଭିତରେ ଗୋଟେ ଡର ବି ରହୁଛି ବାତ୍ୟା ପରେ ପରେ ହୁଏତ ଦର ବଢ଼ିବ, ହୁଏତ ଦୋକାନ ବଜାର କାଳେ ନ ଖୋଲିବ, କେମିତି କ'ଣ ପ୍ରଭାବ ରହିଛ, ସେଥିପାଇଁ ହୁଏତ ଲୋକମାନେ ଆସି ଭିଡ଼ ଜମାଉଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। May 26 ସଂଗଠିତ ହେବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ସେଦିନ ଚନ୍ଦ୍ରଗ୍ରହଣ ସମୟର ଚନ୍ଦ୍ର ପୃଥିବୀର ଉପଛାୟାରେ ଅପରାହ୍ନ 2:17 ପ୍ରବେଶ କରିବ, ସନ୍ଧ୍ୟା 7:19 ଉପଛାୟାରୁ ସମ୍ପୂର୍ଣ୍ଣ ବାହାରିଯିବ। ସେହିପରି ଚନ୍ଦ୍ର ପୃଥିବୀର ଛାୟାରେ ଅପରାହ୍ନ 3:14 ପ୍ରବେଶ କରି ସନ୍ଧ୍ୟା 6:22 ସମ୍ପୂର୍ଣ୍ଣ ବାହାରିଯିବ। ଛାୟା ମଧ୍ୟରେ ଚନ୍ଦ୍ରଟି ଥିବା ବେଳେ ହିଁ ଗ୍ରହଣକୁ ଖାଲି ଆଖିରେ ଦେଖିହୁଏ। ସେ ସମୟରେ ଭାରତ ତଥା ଓଡ଼ିଶାରେ ଦିନ ହୋଇଥିବ, ଚନ୍ଦ୍ର ଦିଗ୍ବଳୟ ତଳେ ଥିବାରୁ
ଗ୍ରହଣ ଦେଖାହେବ ନାହିଁ। ଚନ୍ଦ୍ରଗ୍ରହଣ ଏକ ସାଧାରଣ ମହାଜାଗତିକ ଘଟଣା ଏବଂ ଏହାର କୌଣସି ପ୍ରଭାବ ପୃଥିବୀ ତଥା ଆମ ଉପରେ ପଡ଼ିବ ନାହିଁ, କିନ୍ତୁ ଏନେଇ ଜ୍ୟୋତିର୍ବିଦ କହିଛନ୍ତି ଏହି ଦିନ ବୈଶାଖ ପୂର୍ଣ୍ଣିମା ବା ପ୍ରଥମ ପୂର୍ଣ୍ଣିମା ପଡ଼ୁଥିବାରୁ ଏହି ଚନ୍ଦ୍ରଗ୍ରହଣ ବହୁତ ପ୍ରଭାବଶାଳୀ କୁହାଯାଏ। ଚଳିତ ବର୍ଷର ଏହା ପ୍ରଥମ ଚନ୍ଦ୍ର ପୂର୍ଣ୍ଣ ଗ୍ରହଣ ହେବ। ଭାରତରେ ଏହି ଚନ୍ଦ୍ରଗ୍ରହଣ ଉପଛାୟା ଭଳି ଦେଖାଯିବ। ଏହାପରେ ପରବର୍ତ୍ତୀ ଚନ୍ଦ୍ରଗ୍ରହଣ 2022 ମେ 16 ପଡ଼ିବ, କିନ୍ତୁ ଏହା ଭାରତ ଉପମହାଦେଶରେ ଦୃଶ୍ୟମାନ ହେବ ନାହିଁ। ২০২১ ପ୍ରଥମ ସୁପରମୁନ୍ ଗତ ଏପ୍ରିଲ ମାସ 26 ତାରିଖରେ ଦେଖାଯାଇଥିଲା ଓ ଏ ବର୍ଷର ଦ୍ୱିତୀୟ ତଥା ଶେଷ ସୁପରମୁନ୍ 26 ମେରେ ଦେଖାଯିବ। ସେହିଦିନ ଚନ୍ଦ୍ର ଆମକୁ ସାଧାରଣ ଦିନର ପୂର୍ଣ୍ଣଚନ୍ଦ୍ରଠୁ ପ୍ରାୟ 7% ବଡ଼ ଏବଂ 15% ଉଜ୍ଜ୍ୱଳ ଦେଖାଯିବ। ଅପରାହ୍ନ 2:17 ଠାରୁ ପାଳନ କରିବା ପାଇଁ ଜ୍ୟୋତିଷଶାସ୍ତ୍ରୀ ନିର୍ଦ୍ଦେଶ ରହିଛି ଏବଂ ସର୍ବମୁଖ୍ୟ ରାତ୍ର 7:20 ସମୟରେ ତାହା ସମାପନ ହେବ। ନେଟୱାର୍କ ଏଇଟିନ୍ ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ୍ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ ଏଇଟିନ୍ ଓ ଫେଡେରାଲ୍ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଅ ସର୍ଚ୍ଚ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।